କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ଭଲ ରେସିପି ଆସିଛି। ରେସିପିଟା ହେଲା ଶ୍ରାବଣକଡ଼ୁ ଛତୁରାଇ। ଚାଲନ୍ତୁ ଦେଖିବା ଶ୍ରାବଣକଡ଼ ଛତୁରାଇ ମୁଁ କେମିତି କରୁଛି। ଲେଟ୍ସ ଗୋ। ଆଜିର ଆଇଟମ୍ ହେଉଛି ଛତୁରାଇ। ଆପଣଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଛତୁରା ଗୋଟେ ଆଇଟମ୍ ଆପଣଙ୍କୁ କହିବି ବୋଲି। ଦେଖନ୍ତୁ ମୋ ପାଖରେ ଅଛି ଶ୍ରାବଣକଡ଼, ବର୍ତ୍ତମାନ ଆମେ ବାହାର ତିଆରି କରିବା ଛତୁରାଇ। ଦେଖନ୍ତୁ ଚାଲନ୍ତୁ ତେବେ ଷ୍ଟାର୍ଟ କରିବା ଆଜିର ଛତୁରାଇ। ଛତୁ ତ ମୁଁ ନେଇଛି, ତା ସହିତ ମୁଁ ଟିକିଏ ପରିବା ବି ନେଇଯାଇଛି, ବାଇଗଣ, ଆଳୁ, ଛୁଇଁ। ଚାଲନ୍ତୁ ଛତୁରାଇ କରିବା। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ଶ୍ରାବଣକଡ଼ ଛତୁରାଇ। ଦେଖନ୍ତୁ ଗ୍ୟାସ୍ ଲଗାଇଦେବି, ବର୍ତ୍ତମାନ ଆମେ ତେଲ ପକାଇବା। ତେଲ ଗରମ ହୋଇଗଲାଣି, ଛୁଙ୍କ ପାଇଁ ମୁଁ ଗୋଟେ ଶୁଖିଲା ଲଙ୍କା, ଟିକିଏ ସୋରିଷ ଦେଇଦେବି। ଦେଖନ୍ତୁ ଫୁଟି ଆସିଲାଣି, ବର୍ତ୍ତମାନ ମୁଁ କିଛି ପିଆଜ ଦେଇଦେବି। ପିଆଜକୁ ଆମେ ଟିକିଏ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ରାଇ ପାଇଁ ମୁଁ ମସଲା ବାଟିଛି, ଏଥିରେ ମୁଁ ଦେଉଛି ଅଦା, ଜିରା, ରସୁଣ, ଶୁଖିଲା ଲଙ୍କା, ସୋରିଷ। ତା'ର ଗୋଟେ ପେଷ୍ଟ ବନେଇକି ମୁଁ ବାହାର କରିଦେବି ଆପଣ ବର୍ତ୍ତମାନ ଫାଷ୍ଟ। ସେଥିପାଇଁ ମୁଁ ରାଇ ବଟା ଦେଇଦେଉଛି। ଦେଖନ୍ତୁ ମୁଁ ରାଇ ପକାଇଦେବି, ମୁଁ ଏଥିରେ ଗୋଟେ ଟିକିଏ ହଳଦୀ ଗୁଣ୍ଡ, ଲଙ୍କା ବଟାରେ ପକାଇଛୁ, ସେଥିପାଇଁ ଲଙ୍କା ଗୁଣ୍ଡ ଆମେ ଅଳ୍ପ ଦେବୁ। ବର୍ତ୍ତମାନ ଆପଣ ପସନ୍ଦ ଘାଣ୍ଟିବେ, କାରଣ ରାଇ ପିତା ବି ହୋଇପାରେ, ସେଥିପାଇଁ ଆମେ ଜଷ୍ଟ ତା'ର କଞ୍ଚା ଗନ୍ଧ ଯିବା ପାଇଁ ରାଇକୁ ଅଳ୍ପ ସମୟ ଭାଜିବା। ରାଇଟା ଆମର ଭଲ ଭାବରେ କଷି ହୋଇଗଲା, ଆମେ ଜାର୍ରେ ଥିବା ପାଣିକୁ ଦେଇଦେବା। ଦେଖନ୍ତୁ ମୁଁ ପାଣି ଦେଇଦେଲି, ତାକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ରାଇ ବନାଉଛେ ସେଥିରେ ଗୋଟେ ଆମ୍ବୁଲ ଦେଇଦେବା, ମୁଁ ଗୋଟେ ଆମ୍ବୁଲ ଦେଇଦେବି। ଅଳ୍ପ ସମୟ ଫୁଟିବା ପାଇଁ ଦେବା, ଅଳ୍ପ ସମୟ ଫୁଟିବା ମାତ୍ରେ ଆମେ ଛତୁ ଆଉ ଯାହା ଆମେ ପନିପରିବା ରଖିଛେ ତାହା ପକାଇଦେବା। ଚାହିଁଲେ ଆପଣ କେବଳ ଛତୁ ହିଁ କରିପାରିବେ, ଯେହେତୁ ମୁଁ ଛତୁ ସହିତ କିଛି ଆଳୁ, ବାଇଗଣ, ହାମୁନି ଗଛ ହିଁ ନେଇଛି। ଆମ ରାଇ ଝୋଳଟା ଫୁଟି ଆସିଲାଣି, ବର୍ତ୍ତମାନ ଆମେ ଛତୁ ଦେଇଦେବା। ଯାହା ପନିପରିବା ରଖିଛେ ତାକୁ ଟିକିଏ ଘାଣ୍ଟି ନେବେ, ଘୋଡ଼େଇ ଦେବ। ଛତୁରାଇଟା କେତେ ସୁନ୍ଦର ଲାଗୁଛି, ବହୁତ ଭଲ ବାସନା ବି ଆସୁଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ। ଆଉ ମୋ ଛତୁରାଇ ଆପଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଏମିତି ମୁଁ ରୋଷେଇ ଦେଖୁଥାନ୍ତୁ। ମୁଁ ଆପଣଙ୍କୁ ବହୁତ ଭଲ ଭଲ ଭେରାଇଟି ରୋଷେଇ ଆପଣଙ୍କୁ ଦେଖିବେ। ଶେଷରେ ଆପଣ ଟିକିଏ ସେଥିରେ ଧନିଆ ପତ୍ର ଦେଇଦେବେ, ଧନିଆ ପତ୍ରଟା ବହୁତ ଭଲ ବାସନା ଦିଏ। ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡ ଛତୁରାଇ ତ ଫିନିସ୍ ହୋଇଗଲା। ଆପଣମାନେ କରନ୍ତୁ, ଖାଆନ୍ତୁ। ଆଉ ମୋ ଛତୁରାଇଟା କେମିତି କ'ଣ କଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ରହିଲି।